हेलो मालिक झाड़ा जोरसोर मोड़ेलाଣି ବୋପା ମା। କଣ ହେଲା ନା କଣ ହେଲା? ଝାଡା ଜୋରସୋର ମୋଡେଇ ପୁଅ କହନି ରେ ଝାଡା ମଡେଇଛି ଏତେ ଜୋର କୁଆଡେ କହିବନି। ଯିବ ତମେ ଝାଡା? ଝାଡା ଟିକେ ଏଇଠି ବଜିବି ରେ ପୁଅ କହନି କହନି। କୋଉଠି କୋଉଠି ଏଦିନ ଲୋକ ବସା ଉଠା କରୁଛନ୍ତି ଭଲ ମନ୍ଦ କରୁଛନ୍ତି ତମେ ନା ଆସି କଣ ଯୋଉଠି କହିବ ସେଠି ଝାଡା ଏ ବସିଯିବ? ଝାଡା କଣ କରିବା ଆଉ ଆମ ଟାଙ୍କି ପୁରା ଫୁଲ ହେଇଯାଇଛି ଆଉ କଣ କରିବା ତମେ ଏଇଠି ରଘୁ ପଳେଇ ଆସିଛି ଆଉ। ଇଏ କଣ ଝାଡା ଆସି ନାଳ ପଞ୍ଚାୟତ ଦୌଡିଛନ୍ତି ବସିଛନ୍ତି ଘରେ ସରକାର ଆଉ ପାଇଖାନା ଜୋରସୋର ଦେଲା ମଡେଇଲାଣି ଘର ମୁଁ ଭଡା ଜାଣି ଦେଲା ଜାଣି ସବୁ ଦେଲା। ଇଏ କଣ ଆସିକି ନାଳ ପଞ୍ଚାୟତରେ ବସିବା ପାଇଁ କଣ କରିବି ଦୌଡିଛନ୍ତି? ଆଉ ପାଇଖାନା ପାଇଖାନା ଫୁଲ ହେଇଯାଇଛି ନା ଆଉ ଜାଗା ନାହିଁ। ରୁହ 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 ମୁଁ ଟିକେ ଝାଡା ଫାଡା କୋଉଠି ଝାଡା ବସିବ? ଜମା ଜମା ବିଲକୁଲ ତମେ ବସି ପାରିବନି ଏଠି। କଣ କରିବି ଆଉ ଝାଡା ଟା ତମେ ଏ ଜୋର କଣ ମଡେଇଛି ତମେ ଆଉ। ଯୋଉଠି ତମେ ଯା ଯା ତମେ ସିଆଡେ ଯା ମୁଁ ଟିକେ ଝାଡା ଫାଡା ଭଲ ବସିକି ମନ୍ଦ ଏଠି ବନ୍ଧା ହଉଛନ୍ତି। ନାଇଁ ନାଇଁ ଆମେ ମୁଁ ଟିକେ ବସା ଝାଡା ଉଠା କରୁଛୁ। ଝାଡା ବସିକି ଯିବି ଗଛ ପଛ ନଗେଇଛନ୍ତି ତମେ ଯୋଉଠି ପାଉଛ ସେଠି ଝାଡା ବସି ଯାଉଛ ତମେ। ତମେ ବସିଛ ତମ ଦେଖା ଦେଖି ଆଉ ଦି ଜଣ ନାଇଁ ଆସିକି ନାଇଁ ଝାଡା ତମେ ବସିବେ। ତମେ ଯା ଟିକେ ମୁଁ ଟିକେ ଜୋର ଜମା ମଡେଇଛି। ଜମା ସେଗୁଡା ହେଇପାରିବନି ଏଠି ଦାଦା। ଜମା କିଛି ହେବନି ତମ ଘରକୁ ଯାଅ ପାଇଖାନା ସରକାର ଦେଲା ସବୁ ପୁଅରେ ଭଲ ପୁଅ ମନ୍ଦ ଭଲ ଜିନିଷ ତମକୁ ଦେଲା। ହଉ କାଳିଆ ଯୋଜନା ଦେଲା। ବୟସରେ ସନ୍ଧ୍ୟା ହେଇଗଲା ତମେ ଚୁପିନା ବସିକି ପଳେଇଲା ଅଲଗା କଥା। ନାଇଁ ରେ ପୁଅ ତମେ ଆଉ ଦିନଟାରେ ଯାଉଛ ସେଠି ଝାଡା ବସିବାକୁ। କଣ କରିବି ଆଉ ଟିକେ ଝାଡା ମଡେଇଥିଲା ଆଉ। ଏଇଟା ଭଲ କଥା ନୁହେଁ ଦାଦା ଜମା। ତମେ ବାଟ ଘାଟ ତମେ ଝାଡା ବସୁଛ ଆମେ କହୁଛୁ କିଏ ବସୁଛି ଏଠି। କଣ କରିବା ଆଉ ଆରେ ଝାଡା ଟା ଏଇ ହେରି ମୁଁ ମଡଉଛି। ବସିଥିଲି ଏଇ ଆଉ ଏଇ ନାଇଁ। ଏଇ ଝାଡା ନାଇଁ ବସୁଛନ୍ତି। ନା ମୁଁ ଆଜି ଏଇନା ଗାଇଲି ଆଉ ଜୋର ମଡେଇଲା କରିବି ଆଉ ମୁଁ କଣ କରିବି। ଏଇନା ତ ମୁଁ ଦେଖିଲି ତମେ ଦୌଡିକି ଆସୁଛ ପୁରା ସେଠି ଝାଡା ବସିବା ପାଇଁ ସବୁଦିନ ତମେ ହଉଥିବ ଆଉ କିଏ ଏଠି ଓହୋ ହଉଥିବ? ଭାରି କଷ୍ଟ ଭଣଜା ପୁତୁରା ତମେ ମତେ ରଖେଇଦବନି। ଯୋଉଠି ଝାଡା ଗଲି ଯୋଉଠି ଯାହା ଗଲି ଯୋଉଠି କଣ କଲି ତମେ ସବୁ ଦେଖୁଛ। ତାମାନେ ମୁଁ ଆଉ କଣ ତମେ ତମ ଭୁଲ ସକାଶେ ଘର ଛାଡି ପଳେଇବି କି? ତମେ ଆଉ ଭୁଲ କଣ କାମ ତା କରିବ ମାନେ ଆଉ ଆମେ ଆମେ ଦେଖିବୁନି। ତମକୁ କହିବୁନୁ କିଛି? ନାଇଁ ମୁଁ ଝାଡା ମତେ ଜୋର ମଡେଇଲା ମୁଁ ଆଇଲି। ତମେ ମତେ ବସେଇ ଉଠେଇ ଦଉନା ଯୋଉଠି ମୁଁ ଯୋଉଠି କଣ ଗଲି ତମେ ବସେଇବା ମୋ ପାଇଁ ରଘୁଆ ପଛରେ। ଇଏ କଣ କହୁଛନ୍ତି? ବସେଇ ଉଠେଇ ଦଉନୁ ଆମେ। ମାମୁଁ ତମ କଥାବାର୍ତ୍ତା ଠିକ ନାହିଁ ଜାଣିଲ। କଣ କଥାବାର୍ତ୍ତା ଆଉ ଠିକ ନାହିଁ। ତମ ଘର ବି ଏଇଠି ତମେ ଏଇଠି ଆମର ଯୋଉ ଆମର ବସିଛ ନା ତମ ଘର ଏଇଠି। ଲାଟିନ ଟା ଫୁଲ ହେଇଯାଇଛି। ତମେ ତାକୁ ଖାଲି କରିବ ନା ଆଉ ଖାଲି କରିବୁ ରଖେଇଦବ କଣ କୋଉଠୁ ଆମେ କୋଉଠି କହୁଛୁ ଖାଲି ଆମେ କରିବି ରଖେଇ ଦବୁ। ପଇସା ନାହିଁ କିଛି ନାହିଁ କୋଉଠୁ ଖାଲି କରିବି ପଇସା ନାହିଁ। ତମେ ବସେଇ ଉଠେଇ ଆମ ତ ରଖିବ ମତେ ଦବନି।